ଲାଗି ଯାଏ ଠିକ ସେମିତି ଭାବରେ ସୁନାର ଦେଶ ହେଉଛି ଭାରତ। ଏଠି ମସଲା ଦ୍ରବ୍ୟ ଠାରୁ ଆରମ୍ଭ କରି ଶସ୍ୟ ଫସଲ ପର୍ଯ୍ୟନ୍ତ ସୁନା ପଡ଼ୁଥିଲା ବୋଲି କୁହାଯାଉଥିଲା ସେତେବେଳେ, ଏବଂ ତା ଲୋଭରେ ଏହାର ଖଣିଜ ସମ୍ପଦ ଠାରୁ ଆରମ୍ଭ କରି ଏହାର ପ୍ରାକୃତିକ ପ୍ରାଣ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ଏ ଦେଶକୁ ଲୋଭଗ୍ରସ୍ତ ହୋଇକି ଇଂରେଜମାନେ 1600 ପ୍ରଥମେ ଆସିଲେ। ତାପରେ ପରେ ବିଭିନ୍ନ ଦେଶରୁ ଫ୍ରାନ୍ସରୁ ଫରାସୀମାନେ ଆସିଛନ୍ତି, ଡେନମାର୍କରୁ ଡେନମାର୍କମାନେ ଆସିଛନ୍ତି, ପର୍ତ୍ତୁଗାଲରୁ ପର୍ତ୍ତୁଗୀଜମାନେ ଆସିଛନ୍ତି। ଏମିତି ବିଭିନ୍ନ ଦେଶରୁ ଭାରତକୁ ଧୀରେ ଧୀରେ ବିଦେଶୀମାନଙ୍କର ଆଗମନ ହେଲା। ସେହିମାନଙ୍କ ଭିତରୁ ବହୁତ ଗୁଡ଼ିଏ ବିଦେଶୀ ଦେଶ ଚାହିଁଲେ ଯେ ଭାରତରେ ବାଣିଜ୍ୟ କରିବା ପାଇଁ, କାରଣ ଏଠି ବାଣିଜ୍ୟ କରିବା ଦ୍ୱାରା ସେମାନେ ଭଲ ଲାଭ ପାଇବେ ଦେଖିଲେ, ଏବଂ ବାଣିଜ୍ୟରେ ବି ପ୍ରତିଯୋଗିତା ହେଲା। ବିଭିନ୍ନ ବିଦେଶୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଲା, ଏବଂ ଅନ୍ୟ ବିଦେଶୀମାନେ ତିଷ୍ଠି ପାରିଲେ ନାହିଁ। କେବଳ ଫ୍ରାନ୍ସରୁ ଆସିଥିବା ଫରାସୀ ଆଉ ଇଂଲଣ୍ଡର ଇଂରେଜମାନେ ଦୁଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଦୁଇଟା ବଣିକ ଗୋଷ୍ଠୀ ତିଆରି କଲେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏ ଦୁଇଟା କମ୍ପାନୀ ଭାରତର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ବାଣିଜ୍ୟ କଲେ ଏବଂ ନିଜ ଦେଶକୁ ଧନ ସମ୍ପତ୍ତି ନେବାକୁ ଲାଗିଲେ। କିନ୍ତୁ ବାଣିଜ୍ୟ କରୁଥିବା ବେଳେ ଦେଖିଲେ ଯେ ଭାରତର ସବୁ ରାଜ୍ୟ ଯେଉଁ ଅଛି, ଛୋଟ ଛୋଟ ରାଜ୍ୟ ଆମେ ଜାଣିଥିବା, ଯେମିତି ଆମର ଯେଉଁ ଭଞ୍ଜନଗର ଯେଉଁ ଭୁବନେଶ୍ୱର ରାଜ୍ୟ, ଭୁବନେଶ୍ୱର ରାଜ୍ୟ ବୋଲି ଗୋଟେ ରାଜା ଥିଲା, ଭଞ୍ଜ ରାଜା ରାଜନୀତି କରୁଥିଲେ ଏଠି, ଯେମିତି ପାରଳା ସମୁଦ୍ର ଗୋଟେ, ଧରାକୋଟରେ ଗୋଟେ, ସାନ ସମୁଦ୍ର ଗୋଟେ, ଏମିତି ଭାବରେ ଆମର ଓଡ଼ିଶାରେ ସେତେବେଳେ 24 ରାଜ୍ୟ ଥିଲା। ତେଣୁ ସାରା ଭାରତରେ ସେତେବେଳେ 563 ଦେଶୀୟ ରାଜ୍ୟ ଥିଲା, ଆଉ ଯେଉଁ ରାଜ୍ୟରେ ରାଜାମାନେ ହିଁ ରାଜୁଟି। ତ ସେତେବେଳେ ବାଣିଜ୍ୟ କରିବା ବେଳେ ସେମାନେ ଦେଖିଲେ ଯେ ଏ ରାଜାମାନେ ଭାରି ଦୁର୍ବଳ, ଏମାନେ ଗୋଟିଏ ରାଜାଙ୍କୁ କ'ଣ କଲେ, ସହାୟତା କଲେ ଇଂରେଜମାନେ, ଆଉ ଗୋଟିଏ ରାଜା ବିରୁଦ୍ଧରେ ଲଢ଼େଇଲେ। ସେତେବେଳେ ଭାରତୀୟ ରାଜାମାନେ ଜାଣିପାରିଲେ ନାହିଁ ଯେ ଭାରତର ହିଁ ଗୋଟେ ରାଜା ଆଉ ଗୋଟେ ରାଜା ବିରୁଦ୍ଧରେ ଲଢ଼ୁଛି। ଇଂରେଜମାନଙ୍କର ସହାୟତା ପାଇଲେ, ସୈନ୍ୟ ସହାୟତା ପାଇଲେ, ଅର୍ଥ ପାଇଲେ, ତେଣୁ ଏମାନେ କ'ଣ କଲେ, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ପରାୟତ କରିବାକୁ ସୁବିଧା ହେଲା ସେମାନଙ୍କୁ। ତେଣୁ ଗୋଟିଏ ରାଜ୍ୟକୁ ସୈନ୍ୟ ସହାୟତା ଦେଇକି ଆଉ ଗୋଟେ ରାଜ୍ୟକୁ ଦଖଲ କରି, ଏମିତି ଭାବରେ 1757 ମସିହାରେ ଇଂରେଜମାନେ ପ୍ରଥମ ରାଜ୍ୟ ଭାବରେ ଦଖଲ କରିଥିଲେ ଭାରତର ବଙ୍ଗ ରାଜ୍ୟ, ଯେଉଁଟା ବର୍ତ୍ତମାନ ଭାରତରେ ପଶ୍ଚିମବଙ୍ଗ ହୋଇକି ଅଛି। ଆଉ ପୂର୍ବବଙ୍ଗ ଭାରତ ସ୍ୱାଧୀନତା ହେବା ପରେ ତାହା କହିଥିଲେ ଆମର ଭାରତରୁ ବିଚ୍ଛିନ୍ନ ହୋଇଛି, ସ୍ୱତନ୍ତ୍ର ବାଂଲାଦେଶ ହୋଇକି ଆଉ ଗୋଟେ ଦେଶ ହୋଇକି ଚାହିଁ। ତେଣୁ ଯେଉଁ ଅଖଣ୍ଡ ଭାରତ ବର୍ଷ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ପରିବ୍ୟାପ୍ତ, ତେଣୁ ଏ ବିଶାଳ ଭୂଖଣ୍ଡକୁ ଧୀରେ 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 ଜାତି ଧର୍ମ ଇଏରେ ଲଢ଼େଇକି ଇଂରେଜମାନେ ସଫଳ ହୋଇଥିଲେ ଯେ ଭାରତର ସ୍ୱାଧୀନତା ପୂର୍ବରୁ ଏହାକୁ ଧୀରେ ଧୀରେ ଭାଙ୍ଗି ଦେଇଗଲା। ତେଣୁ ସେମାନଙ୍କର ଯେତେବେଳେ ବ୍ୟବସାୟ କରୁଥିବା ବେଳେ ସେମାନେ କୌଣସି ଅତ୍ୟାଚାର କରିନଥିଲେ, କିନ୍ତୁ ରାଜ୍ୟର ଲୋଭ ଯେତେବେଳେ ଲାଗିଗଲା, ରାଜ୍ୟ ଦଖଲ କରିବ ଆମେ ଏଠି ଶାସନ କରିବୁ, ସେ ଲୋଭରେ ପଡ଼ିକି ସେମାନେ ଆରମ୍ଭ କଲେ ରାଜ୍ୟ ଦଖଲ। ରାଜ୍ୟ ଦଖଲ ବଙ୍ଗ ରାଜ୍ୟଠୁ ଆରମ୍ଭ କରିକି ଅଙ୍ଗଭଙ୍ଗ, କଳିଙ୍ଗ, ଏମିତି ବିଭିନ୍ନ ରାଜ୍ୟ, ବହୁତ ଗୁଡ଼ିଏ ରାଜ୍ୟ ସେମାନେ ଦଖଲ କରିଥିଲେ। ସମଗ୍ର ଭାରତ ଲାଗିଲେ ରାଜାମାନେ କୌଣସି ପ୍ରକାରର ଆଉ କ୍ଷମତା ନିଜ ହାତରେ ରଖିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜାମାନଙ୍କୁ ବି ଶୋଷଣ କଲେ, ସେମାନେ ରାଜାମାନଙ୍କ ଠାରୁ ବି କର ନେଲେ, ଜମିଦାରମାନଙ୍କ ଠାରୁ କର ନେଲେ, ସେନାବାହିନୀଠୁ ବି କର ନେଲେ, ଏବଂ ଭାରତୀୟ ସୈନ୍ୟମାନଙ୍କୁ ସେମାନେ ଦୂର ଦୂର ଜାଗାମାନଙ୍କୁ ପଠାଉଥିଲେ। ଇଂରେଜମାନେ ଯେଉଁଠି ଯୁଦ୍ଧ କରୁଛନ୍ତି ସେହିମାନଙ୍କ ସେନାବାହିନୀରେ ମିଶାଇକି ପଠାଇଲେ, ଯୁଦ୍ଧ ଜିତିଲେ, କିନ୍ତୁ ଭାରତୀୟମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଲେ ନାହିଁ। ତେଣୁ ଏହାର ପ୍ରତିବାଦରେ, ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାର ନିର୍ଯାତନା ପ୍ରତିବାଦରେ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଚାହିଁଲେ ଯେ ଏମାନେ ଭାରତରେ ରହିଲେ ଅସୁବିଧା ହେଉଛି, ଏମାନେ ଦେଶ ଛାଡ଼ି ଚାଲିଯିବା ଦରକାର, ସେତେବେଳେ ଯାଇକି ପ୍ରଥମ ମହାସଂଗ୍ରାମ ଭାରତର ଠିକ 100 ପରେ, ମୁଁ ଯେଉଁ 1757 ବଙ୍ଗ ରାଜ୍ୟ ଦଖଲ କଥା କହୁଛି, ତାହା ଠିକ 100 ପରେ 1857 ମସିହାରେ ଭାରତରେ ଆରମ୍ଭ ହେଲା ସିପାହୀ ବିଦ୍ରୋହ। ତେଣୁ ଭାରତର ସେନାବାହିନୀ ବା ପାଇକମାନେ ହିଁ ପ୍ରଥମେ ଚିନ୍ତା କରିଥିଲେ ଯେ ଏମାନେ ଭାରତରେ ରହିବା ବିପଦଜନକ, ଭାରତର ଅତ୍ୟାଚାର ବଢ଼ୁଛି, ଭାରତର ଲୋକମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଏମାନଙ୍କର ନିଜର ସ୍ୱାଧୀନତା ବୋଲି କିଛି ରହୁନାହିଁ। ସେ ସଂଗ୍ରାମ ଯଦିଓ ସଫଳ ହୋଇନଥିଲା, ମଙ୍ଗଳ ପାଣ୍ଡେ ନାମକ ଯୁବକ ସେ ଶହୀଦ ହୋଇଥିଲେ, ତଥାପି ସିଏ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ମହାଯୁଦ୍ଧ ବୋଲି କୁହାଯାଏ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗାନ୍ଧିଜୀଙ୍କର ଆବିର୍ଭାବ ହୁଏ, ଠିକ୍ ସେ ସମୟରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ କଲେ ଇଂରେଜମାନଙ୍କ ସହିତ, 1930 ମସିହାରେ ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ, ଇଂରେଜମାନେ ଯେତେ ଆଇନ କରିବା ଆମେ ତାକୁ ମାନିବୁନୁ କହିଲେ, 1942 ପୁଣି ଭାରତ ଛାଡ଼ ଆନ୍ଦୋଳନ ହେଲା, ତିନିଟା ବଡ଼ ବଡ଼ ବିଦ୍ରୋହ ହେବା ଫଳରେ ଭାରତମାନେ ମାନେ ଭାରତରେ ସେମାନେ ଆଉ ରହିବା ପାଇଁ ଚାହିଁଲେ ନାହିଁ। ଦେଖିଲେ ଯେ ଭାରତର ଲୋକମାନେ ଜାଗ୍ରତ ହୋଇଗଲେଣି, ସେମାନେ ସ୍ୱାଧୀନତା କ'ଣ ଜାଣିସାରିଲେଣି, ତେଣୁ ଏହି ଦେଶରେ ଆଉ ରହିକି ଶାସନ କରିହେବ ନାହିଁ, ତେଣୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ଚିନ୍ତା କରିକି ସେମାନେ 1947
ତେଣୁ ସେ ଯେଉଁ ଧୀର ଇପ୍ସିତ ସ୍ୱାଧୀନତା, ଦୀର୍ଘ ଦିନର ଅଭିଳାଷିତ ସ୍ୱାଧୀନତା, ଭାରତୀୟ ମାନଙ୍କର ଲୋଭ ଲୋଭର ଆଉ ତ୍ୟାଗର ବଳିଦାନ ସ୍ୱରୂପ ଯେଉଁ ସ୍ୱାଧୀନତା ଦିନଟିକୁ ଆମେ ପାଇଲେ, ତାହାର ଆଜି ଆମେ ଦିବସଟିକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଆସୁଛେ। ଏବଂ ଏ ଦିନଟି କାହିଁକି ପାଳନ କରୁଛେ ନା, ଏ ଦେଶ ପାଇଁ, ଏ ଦେଶକୁ ସ୍ୱାଧୀନତା ଆଣିବାରେ, ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବାରେ ଯେଉଁ ବାର ବର୍ଷର ଭାଗୀରଥ ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯେତେ ସବୁ ମହାନ ତ୍ୟାଗୀ ବଳିଦାନୀ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ପରିବାରକୁ ପଛରେ ପକାଇକି ସେମାନେ ଏ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ, ଆମ ପରିଶେଷରେ ସଫଳ ହୋଇଥିଲେ, ଏବଂ ଯାହାଫଳରେ ଆମେ ଏ ସ୍ୱାଧୀନତାର ମହୋତ୍ସବ ଦେଖି ପାରୁଛୁ। ସେ ତ୍ୟାଗୀ ମହାପୁରୁଷମାନଙ୍କର, ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସେ ବଳିଦାନୀମାନଙ୍କର, ସେ ତ୍ୟାଗୀମାନଙ୍କ ସମ୍ମାନାର୍ଥେ ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କର ଅମର ଗାଥାକୁ ଆଲୋଚନା କରିବା ପାଇଁ ସେ ଦିବସକୁ ଆମେ ପାଳନ କରୁଛେ, ଏହାକୁ ତିରସ୍ମରଣ କରି ରଖିଛେ। ତେଣୁ ସ୍ୱାଧୀନତା ପାଇବା ପରେ ବି ଆମେ ଦୀର୍ଘ 76 ବର୍ଷ ଅତିକ୍ରାନ୍ତ କରି ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ତେଣୁ ସ୍ୱାଧୀନତା ପାଇବା ପରେ ଦେଶ ଆମର ଗୋଟେ ସମ୍ବିଧାନ ତିଆରି କରୁଛି, ଆମେ ଆମ ନିଜକୁ ବର୍ତ୍ତମାନ ଶାସନ କରୁଛେ। ଶାସନ କରିବା ସହିତ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ଜଙ୍ଗଲ, ଜମି, ଜନ୍ତୁ, ଏସବୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶରେ ଆଇନ ପ୍ରଣୟନ ହୋଇଛି, ତା ଅନୁସାରେ ଆମେ ଆମକୁ ବର୍ତ୍ତମାନ ଶାସନ କରୁଛେ। ଆମ ଉପରେ ଇଂରେଜମାନଙ୍କର ଆଉ ପ୍ରଭାବ, ବରଂ ଯଦି ଆମ ଦେଶରେ କାହାର ମାନେ ଦେଶ ଭିତରର ଆତଙ୍କ ପୂର୍ବରୁ ଆମେ ଯାହାକୁ କହୁଛେ, ସେ ଆଜି ବର୍ତ୍ତମାନ ଆମ ଦେଶରେ ବିଶୃଙ୍ଖଳାର କାରଣ, ଯେଉଁମାନଙ୍କ ଭିତରେ ଜାତୀୟତା ନାହିଁ, ଦେଶକୁ ଗୋଟେ ଭଲ ପାଇବାର ନାହିଁ, ନା ନାହିଁ, ତେଣୁ ସେଇମାନେ ଆମ ଦେଶକୁ ବିପଦ ସୃଷ୍ଟି କରୁଛନ୍ତି। ତେଣୁ ଆମେ ଶିକ୍ଷା କ୍ଷେତ୍ରରେ ଯେହେତୁ ରହିଛେ, ତେଣୁ ଆମର କାମ ହେଲା କ'ଣ, ନିଶ୍ଚିତ ଭାବରେ ଆମେ ଏ ଦେଶର ସ୍ୱାଧୀନତାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ହେଲେ, ୟାକୁ ଚିରସ୍ଥାୟୀ କରିବା ପାଇଁ ହେଲେ, ଦୀର୍ଘଜୀବୀ କରିବା ପାଇଁ ହେଲେ, ନିହାତି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ, ଗଭୀର ଅଧ୍ୟବସାୟ କରିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ, ମନ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ, ଏ ଦେଶମାତୃକାର ସେବା କରିବା ପାଇଁ ଜଣେ ଜଣେ ସୁଦୃଢ଼ ଭାରତୀୟ ନାଗରିକ ଭାବରେ ନିଜକୁ ପ୍ରତିଷ୍ଠା କରି ପ୍ରମାଣିତ କରିବାକୁ ହେବ, ଯାହାଫଳରେ ପୁନର୍ବାର ପୁଣି ଥରେ ଆମର ଏ ଦେଶ ଯେମିତି ଭାବରେ ଜଣେକି ଜିଡ଼ିଆ ବୋଲିବା ବିଶ୍ୱଗୁରୁ ଭାବରେ ଅଭିହିତ ହେଉଥିଲା, କିନ୍ତୁ ସେମିତି ଆମେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଭାରତକୁ ପ୍ରତିଷ୍ଠା ଦେଇପାରିବା। ତେଣୁ ଆଜିର ଦିବସରେ ସମସ୍ତଙ୍କର ଶୁଭକାମନା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ବକ୍ତବ୍ୟ